ପିଲାମାନେ ଆସ ଆଜି ଆମେ ଜାଣିବା ବାକ୍ୟ କେତେ ପ୍ରକାର। ବାକ୍ୟ ହେଉଛି ତିନି ପ୍ରକାର: ସରଳ ବାକ୍ୟ, ଯୌଗିକ ବାକ୍ୟ ଏବଂ ଜଟିଳ ବାକ୍ୟ। ସରଳ ବାକ୍ୟ କାହାକୁ କହନ୍ତି? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ସେହି ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଯେମିତି ଉଦାହରଣ, ମାଧୁରୀ ଭାତ ଖାଇ ସ୍କୁଲକୁ ଗଲା। ଶିକ୍ଷାମନ୍ତ୍ରୀ ପିଲାମାନଙ୍କୁ ମିଠା ବାଣ୍ଟିଲେ। ବସନ୍ତ ଋତୁରେ ଦକ୍ଷିଣ ଦିଗରୁ ମଳୟ ପବନ ବହେ। ଏହି ବାକ୍ୟମାନଙ୍କରେ ପ୍ରଥମ ବାକ୍ୟରେ ହେଲା ଗଲା, ଦ୍ୱିତୀୟ ବାକ୍ୟରେ ବାଣ୍ଟିଲେ, ତୃତୀୟ ବାକ୍ୟରେ ବହେ। ଏହି ବାକ୍ୟଗୁଡ଼ିକର ହେଉଛି ସମାପିକା କ୍ରିୟା। ତେଣୁ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବାରୁ ଏହା ହେଉଛି ସରଳ ବାକ୍ୟ। ଯୌଗିକ ବାକ୍ୟ କାହାକୁ କୁହାଯାଏ ଦେଖିବା। ପିଲାମାନେ, ଯେଉଁ ବାକ୍ୟରେ ଦୁଇଟି ଲେଖାଏଁ ସରଳ ବାକ୍ୟ ଓ ସମାପିକା କ୍ରିୟା ଥାଏ ସେହି ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ତା'ର ଉଦାହରଣ ମୁଁ ଦେଉଛି ଦେଖ। ପ୍ରଥମ ହେଲା, ସନ୍ଧ୍ୟା ହେଲା ଓ ପକ୍ଷୀମାନେ ବସାକୁ ଫେରିଲେ। ମହାବାତ୍ୟା ହେଲା ଓ ବହୁ ଧନଜୀବନ ନଷ୍ଟ ହେଲା। ତିନିରେ, ମୁଁ ସକାଳ 6ଟାରେ ଉଠିଲି ଓ ତାପରେ ମୁହଁ ଧୋଇଲି। ଏହି ତିନୋଟି ବାକ୍ୟରେ ଦେଖ, ପ୍ରଥମ ବାକ୍ୟରେ କ'ଣ ଅଛି ନା, ପ୍ରଥମ ବାକ୍ୟ ହେଉଛି ହେଲା ଓ ଫେରିଲା। ଏ ଦୁଇଟି ହେଉଛି ସମାପିକା କ୍ରିୟା। ଦ୍ୱିତୀୟ ବାକ୍ୟରେ ହେଲା ଓ ନଷ୍ଟ ହେଲା, ଏ ଦୁଇଟି ସମାପିକା କ୍ରିୟା। ଏବଂ ତୃତୀୟ ବାକ୍ୟରେ ଉଠିଲି ଓ ଧୋଇଲି, ଏ ଦୁଇଟି ହେଉଛି ସମାପିକା କ୍ରିୟା। ତେଣୁ ଏହି ତିନୋଟି ବାକ୍ୟରେ ଦୁଇଟି ଲେଖାଏଁ ସମାପିକା କ୍ରିୟା ଥିବାରୁ ଏଗୁଡ଼ିକ ହେଉଛି ଯୌଗିକ ବାକ୍ୟ। ଯେଉଁ ବାକ୍ୟରେ ଗୋଟିଏ ମୁଖ୍ୟ ବାକ୍ୟ ଥାଏ ଏବଂ ଏକ ବା ଏକାଧିକ ବାକ୍ୟ ଉକ୍ତ ମୁଖ୍ୟ ବାକ୍ୟଟିକୁ ଆଶ୍ରୟ କରି ରହିଥାଏ ତାହାକୁ ଜଟିଳ ବାକ୍ୟ କୁହାଯାଏ। ଜଟିଳ ବାକ୍ୟ କାହାକୁ କୁହାଯାଏ? ଗୋଟିଏ ମୁଖ୍ୟ ବାକ୍ୟ ଥାଏ ଏବଂ ଏକ ବା ଏକାଧିକ ବାକ୍ୟ ଉକ୍ତ ବାକ୍ୟଟିକୁ ମୁଖ୍ୟ ବାକ୍ୟଟିର ଆଶ୍ରୟ କରି ରହିଥାଏ, ସେମାନଙ୍କୁ ଜଟିଳ ବାକ୍ୟ କୁହାଯାଏ। ଯେମିତି ଲାଗିଥିବ ଯେ, ଯେଉଁ, ଯାହାକୁ, ଯଦି, ଯେଉଁଠାରେ, ଯେହେତୁ, ଯେତେବେଳେ, ସେମିତି, ଏସବୁ ପ୍ରୟୋଗ କରାଥାଏ ଜଟିଳ ବାକ୍ୟରେ। ଏଠି ଗୋଟେ ଉଦାହରଣ ଦେଖ। ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ସେତେବେଳେ ଚାରିଆଡ଼େ ନିର୍ମଳ ଦେଖାଯାଏ। ଏହା ହେଉଛି ଗୋଟିଏ ଜଟିଳ ବାକ୍ୟ। ଏଥିରେ ଦୁଇଟି ବାକ୍ୟ ଲେଖା ହେଇଛି। ଯେମିତି ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ପୁଣି ଆଉ ଗୋଟେ ବାକ୍ୟ ସେତେବେଳେ ଚାରିଆଡ଼ ନିର୍ମଳ ଦେଖାଯାଏ। ଏ ହେଉଛି ଜଟିଳ ବାକ୍ୟ। ତାହେଲେ ଜଟିଳ ଏବଂ ସରଳ ବାକ୍ୟର କେତେ ଗୁଡ଼ିଏ ଉଦାହରଣ ଦେଇଛି। ପିଲାମାନେ ସେ ଉଦାହରଣ ଗୁଡ଼ିକ ପଢ଼ିକି ବୁଝିବାକୁ ଚେଷ୍ଟା କରିବ। ଠିକ୍ ଅଛି।